ଆଜି ଖଣ୍ଡଗିରି ସ୍ଥିତ ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ ଯୋଗ ହଲ୍ରେ ଆପୋଲୋ ହସ୍ପିଟାଲ ତରଫରୁ ଏକ ହୃଦୟ ଚିକିତ୍ସା କର୍ମଶାଳାର ଆୟୋଜନ କରାଯାଇଥିଲା। ଏହି କର୍ମଶାଳାରେ ବିଦ୍ୟାଳୟର ଛାତ୍ର ଶିକ୍ଷକ ଓ ଅନ୍ତେବାସୀଙ୍କ ହୃଦୟ ଚିକିତ୍ସା କରାଯାଇଥିଲା। ଏହାପରେ ଆପୋଲୋ ହସ୍ପିଟାଲର ସିନିୟର ହୃଦୟ ଚିକିତ୍ସକ ଡକ୍ଟର ଦେବାଶିଷ ନାୟକ ଓ ତାଙ୍କର ସହଯୋଗୀମାନେ ଏହି ଶିବିରକୁ ପରିଚାଳନା କରିଥିଲେ। ଶେଷରେ ଡକ୍ଟର ଦେବାଶିଷ ନାୟକ ତାଙ୍କ ଛାତ୍ରମାନଙ୍କୁ ହୃଦୟର କିପରି ଯତ୍ନ ନିଆଯାଇପାରିବ ସେ ବିଷୟରେ ଛାତ୍ରମାନଙ୍କୁ ଟିପ୍ପଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ମହାରାଜ ଓ ସମ୍ପାଦକ ସ୍ୱାମୀ ଜଗନ୍ନାଥାନନ୍ଦ ସରସ୍ୱତୀ ମହାରାଜ, ବିଦ୍ୟାଳୟର ଅଧ୍ୟକ୍ଷ ଜଗନ୍ନାଥ ବେହେରା ଓ ସମସ୍ତ ଶିକ୍ଷକ, ଛାତ୍ର ଓ ଅନ୍ତେବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି କ୍ୟାମ୍ପର ମୁଖ୍ୟ ପରିଚାଳକ ଥିଲେ ବୀରେନ କୁମାର ପାତ୍ର। Okay.